ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଆଉ ମୋତେ ଏଠାରେ ଆଜି ଅତିଥି ଭାବରେ ଡାକିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ଅନ୍ୟମାନେ ଯେଉଁମାନେ ମୋର କଲିଗ କିମ୍ବା ଛୋଟମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା। ଆଉ ମୁଁ ଯେହେତୁ ଆମର ଯାଜପୁର ରୋଡ଼ ଫାୟାର ଷ୍ଟେସନର ଏଇ ଏରିଆଟି ମଧ୍ୟ ଆମର ଜୁରିଡିକ୍ସନରେ ଆସୁଛି, ଆଉ ଏଠାକାର ସମସ୍ତ ଭାଇମାନେ, ତା ସହିତ ଆମର ଯେ ଜଣେ ସବଅର୍ଡିନେଟ୍ ଅଛନ୍ତି ସେ ମଧ୍ୟ ଯାଇଥିଲେ, ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଯେତିକି ମୋର ସ୍ୱଳ୍ପ ସମୟ ଭିତରୁ ବାହାର କରିନା ସେଠି ପହଞ୍ଚିଛି। ଆପଣମାନେ ସମସ୍ତେ ଜାଣିଥିବେ, ଫାୟାର ଷ୍ଟେସନର ଯେଉଁ କାର୍ଯ୍ୟ ତାଙ୍କର ରହିଛି, ଡ୍ୟୁଟି ଯେଉଁ ରହିଛି, ସେଇଟା ଗୋଟେ ପ୍ରକାର ଏମର୍ଜେନ୍ସି ଡ୍ୟୁଟି। ଆମକୁ କୌଣସି ସମୟରେ କୌଣସି ପ୍ରକାରର ଜରୁରୀକାଳୀନ କୌଣସି ପ୍ରକାର ଘଟଣା ଖବର ଆସିପାରେ, ସେ ଆପଣଙ୍କର ଘର ପଡ଼ି ହେଉ କିମ୍ବା କୌଣସି ପ୍ରକାର ରାସ୍ତା ଦୁର୍ଘଟଣା ହେଉ କିମ୍ବା କିଏ ବୁଡ଼ିଯିବାର ହେଉ କିମ୍ବା କୌଣସି ପ୍ରକାର ବନ୍ୟା ହେଉ, କେଉଁଠି ଗଛ ପଡ଼ିଯାଇଥାଉ କିମ୍ବା ଗାଈ ଗୋରୁ କେଉଁଠି ପଡ଼ିଯାଇଥାଉ, ସମସ୍ତ ପ୍ରକାର ଖବର ଶୁଣିଲେ ଆମେ ତିଳେ ମାତ୍ର ବିଳମ୍ବ ନ କରି ଗୋଟେ ମିନିଟରେ ମଧ୍ୟ ଆମେ ରେସ୍ପନ୍ସ କରିଥାଉ, ଆଉ ଯାଇନା ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। ଆଉ ସେଠି ପହଞ୍ଚି ଲୋକଙ୍କର କୋଅପରେସନ ସହିତ ଆମେ ସେ କାର୍ଯ୍ୟଟିକୁ ସୁରୁଖୁରୁରେ ଯେମିତି ସେ ଧନ ଏବଂ ଜୀବନ ଉଭୟ ରକ୍ଷା କରିପାରିବା ପାଇଁ ଆମେ ସମସ୍ତ ଆମର ଯାହା ସାମର୍ଥ୍ୟ ସବୁ ଲଗେଇ ଦେଇଥାଉ। ଆଉ ଗୋଟିଏ ଘଟଣା ସରିଯିବା ପରେ ଆମେ ଆସି ଆମର ଷ୍ଟେସନରେ ପହଞ୍ଚିଥାଉ କି ନଥାଉ, ବେଳେବେଳେ ଆଉ ଗୋଟିଏ ଘଟଣା ମଧ୍ୟ ଆମ ପାଖକୁ ଆସିଥାଏ, ଖବର ଆସିଥାଏ। କିନ୍ତୁ ତା ସହିତ ଆମେ ଆଉ ଖାଇଛୁ କିମ୍ବା ନ ଖାଇଛୁ, ବିଶ୍ରାମ ନେଇଛୁ କିମ୍ବା ନ ନେଇଛୁ, ସେ ସବୁକୁ ଆମେ କୌଣସି ପ୍ରକାରରେ ଚିନ୍ତା ନ କରି ପୁଣି ଯେଉଁ ଏନର୍ଜି ଲେବୁଲରେ ଆମେ ପ୍ରଥମ କଲ୍ଟିକୁ ଘଟଣାଟିକୁ ଯାଇଥାଉ, ପୁଣି ସେକେଣ୍ଡ କଲ୍ଟିକୁ ମଧ୍ୟ ସେଇ ଏନର୍ଜି ଲେବୁଲ ନେଇନା ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଉ। କାରଣ ଇଏ ଦ୍ୱାରା କ'ଣ ଥାଏ ନା, କୌଣସି ଜୀବନ ଏବଂ ଧନର କଥା ଥାଏ, ତେବେ ତାକୁ ଆମେ ଯେତେ ସମ୍ଭବ ସୁରକ୍ଷିତ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ପ୍ରଥମେ ତ ଆମେ ପ୍ରାୟୋରିଟି ଦେଇଥାଉ କେମିତି କୌଣସି ପ୍ରକାର କାଜୁଆଲିଟି ଯେମିତି ନ ହଉ। ତେଣୁ ଜୀବନ ରକ୍ଷା କରିବା ଆମର ଧର୍ମ ଆଉ ଆମର ସେବା। ଆଉ ପୁଣି ଆଉ ଥରେ ମୁଁ ଯେତେବେଳେ ପହଞ୍ଚିଲି ଏଠି, କୁନି କୁନି ଛୁଆମାନେ ଆମର ଡ୍ୟାନ୍ସ କରୁଥିଲେ, ତେଣୁ ତାଙ୍କମାନଙ୍କୁ ଏନକରେଜ କରିବା, ଉତ୍ସାହ କରିବା ଆମର ଗୋଟେ ହେଉଛି କର୍ତ୍ତବ୍ୟ। ଆଉ ବହୁତ ଭଲ ଡ୍ୟାନ୍ସ ମଧ୍ୟ ସେମାନେ କରୁଛନ୍ତି। ଆଉ ଆମର ଯେଉଁ ଲକ୍ଷ୍ମୀ ପୂଜା କମିଟି ସାନ୍ତରାପୁର କର୍ମକର୍ତ୍ତାମାନେ ଏତେ ସୁନ୍ଦର ଭାବରେ ଏତେ ଦିନ ଧରି ନା ପୂଜାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରତ୍ୟେକ ଦିନ କରିପାରୁଛନ୍ତି, ତାଙ୍କର ମଧ୍ୟ ଏଇ ଚେଷ୍ଟାକୁ ଆମେ କରତାଳି ଦେଇ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଥରେ ମୁଁ ମୋର ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି। Thank you.